ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଆଉ ଭଉଣୀମାନେ, ଛୋଟ ବଡ଼ ଭାଇ ଆଉ ଭଉଣୀମାନେ, ସହପାଠୀ ଗଣ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାର। ସେ ଭବିଷ୍ୟତରେ ଦେଶର ନାଗରିକ, ଦେଶର କର୍ଣ୍ଣଧାର ରୂପେ ପ୍ରତୀୟମାନ ହୋଇଥାନ୍ତି। ଏଣୁ ଦେଶର ଦେଶ ଦେଶ ଏଣୁ ଦେଶର ଏଣୁ ଦେଶର ଦେଶର ବିକାଶ, ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଠିକ୍ ଠିକ୍ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଏକ ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ବା ଆଜି ଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସୁରୂପାରାଣୀ ଥିଲା। ସେ ଆହୁରି କହୁଥିଲେ, "ଶିଶୁ ହସିଲେ ଦେଶ ହସିବ।" ସେ ବେଶ ଉପଲବ୍ଧି କରିଥିଲେ, ଶିଶୁମାନେ ହିଁ ଏ ଦେଶର ଭବିଷ୍ୟତ। ଏ ଦେଶର ଭବିଷ୍ୟତ ନିର୍ଭର କରେ ସେଇମାନଙ୍କ ଉପରେ। ତେଣୁ ସେ ବରାବର କହୁଥିଲେ ଯେ କସ୍ମିନ୍ କାଳେ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଣଦେଖା କରାଯିବା ଉଚିତ ନୁହେଁ। 1964 ମସିହା ମେ 27 ତାରିଖ ମଧ୍ୟାହ୍ନ ସମୟରେ ଏହି ମହାନ ବ୍ୟକ୍ତିଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା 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 ବିଶ୍ୱ କାନ୍ଦି ଉଠିଥିଲା। ଶିଶୁମାନେ ତାଙ୍କୁ ଶ୍ରଦ୍ଧାର ସମ୍ମାନରେ ଚାଚା ନେହେରୁ ବୋଲି ଡାକୁଥିଲେ। ତେଣୁ ଆସନ୍ତୁ, ଆମେ ଏହି ଶିଶୁ ଦିବସରେ ସଂକଳ୍ପ ନେବା ଓ ସର୍ବଦା ସର୍ବଦା ପିତାମାତା, ଗୁରୁମାନଙ୍କୁ ସମ୍ମାନ ଦେବା ଓ ଏକ ନୂଆ ନୂଆ ଆଦର୍ଶ ସମାଜ ଗଢ଼ି ତୋଳିବା। ମୁଁ ବକ୍ତବ୍ୟ ଶେଷ।